ସମ୍ପର୍କର ପ୍ରତୀକ ରାକ୍ଷୀ। ସମ୍ପର୍କର ରେଶମ ଡୋରିକୁ ଭାଇ ହାତରେ ବାନ୍ଧିଥାଏ ଭଉଣୀ। ଭାଇ ଭଉଣୀଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିଦେଇଥାଏ ଏହି ରାକ୍ଷୀ। ଆଗକୁ ଆସୁଛି ପବିତ୍ର ଗହ୍ମା ପୂର୍ଣ୍ଣିମା, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା। ସଭିଏଁ ଏହି ଦିନକୁ ଆଗ୍ରହର ସହ ଅପେକ୍ଷା କରିଥାନ୍ତି। ଏହି ଦିନରେ ସବୁ ଭଉଣୀ ନିଜ ଭାଇ ହାତରେ ରକ୍ଷାସୂତ୍ର ବାନ୍ଧିଥାଏ, ଆଉ ଭାଇ ବି ଭଉଣୀକୁ ତାର ରକ୍ଷା କରିବାକୁ ବଚନ ଦେଇଥାଏ। ଏହି ପର୍ବରେ ଦୁହେଁ ଦୁହିଁଙ୍କ ପ୍ରତି ଥିବା ସ୍ନେହ ଓ ଭଲ ପାଇବାକୁ ଦେଖାଇଥାନ୍ତି। ରକ୍ଷାବନ୍ଧନ ହେଉଛି ଭାଇ ଓ ଭଉଣୀଙ୍କ ମଧ୍ୟରେ ଥିବା ପବିତ୍ର ସମ୍ପର୍କର ସବୁଠାରୁ ବଡ଼ ପର୍ବ। ପ୍ରାଚୀନ ଯୁଗରୁ ରକ୍ଷାବନ୍ଧନର ପରମ୍ପରା ରହିଆସିଛି। ଏହା ପ୍ରତିବର୍ଷ ଶ୍ରାବଣ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ଦିନ ପାଳନ କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଶ୍ରାବଣ ମାସର ଦ୍ୱିତୀୟ ପୂର୍ଣ୍ଣିମା 30 ଅଗଷ୍ଟରେ ପଡ଼ିବ। ଏହା ସକାଳ 10:58ରୁ ଆରମ୍ଭ ହୋଇ ଗୁରୁବାର ସକାଳ 7:05 ଯାଏଁ ରହିବ। ତେଣୁ ପୂର୍ଣ୍ଣିମା ବ୍ରତ 30ରେ ହେଲେ ବି ଅନେକ 31 ଦିନ ପାଳନ କରିବେ। ଏହି ଦିନ ଭଦ୍ରାକାଳ ଆରମ୍ଭ ହୋଇଯିବ। ଶାସ୍ତ୍ରରେ ଭଦ୍ରାକାଳରେ ଶ୍ରାବଣୀ ପର୍ବ ପାଳନ କରାଯିବା ନିଷିଦ୍ଧ। 30 ଅଗଷ୍ଟରେ ଭଦ୍ରାକାଳ ରାତି 9:02 ଯାଏଁ ରହିବ। ଏହି ସମୟ ପରେ ରାକ୍ଷୀ ବନ୍ଧନ ପର୍ବ ପାଳନ କରାଯାଇପାରିବ। ଯେହେତୁ ରାକ୍ଷୀ ବନ୍ଧନ ଦିନ ସମୟରେ କରାଯାଇଥାଏ, ତେଣୁ ଆପଣ 31 ଅଗଷ୍ଟରେ ଏହି ପର୍ବକୁ ପାଳନ କରିପାରିବେ। ତେବେ ରାକ୍ଷୀ ତ ସମସ୍ତେ ବାନ୍ଧନ୍ତି, କିନ୍ତୁ ଏଥିରେ 3ଟି ଗଣ୍ଠି ବାନ୍ଧିବାର ମହତ୍ତ୍ୱ ରହିଛି, କ'ଣ ଆପଣ ସେ ସମ୍ପର୍କରେ ଜାଣିଛନ୍ତି କି? ଆଜ୍ଞା ହଁ। ପୌରାଣିକ ମତ ଅନୁଯାୟୀ ରକ୍ଷାବନ୍ଧନ ଦିନ ଯେତେବେଳେ ଭଉଣୀ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାଏ, ସେତେବେଳେ ସେ ରକ୍ଷାସୂତ୍ର ଉପରେ 3ଟି ଗଣ୍ଠି କରିଥାନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ରାକ୍ଷୀ ବାନ୍ଧିବା ବେଳେ 3ଟି ଗଣ୍ଠି ବାନ୍ଧିବା ଅତ୍ୟନ୍ତ ଶୁଭ ବିବେଚନା କରାଯାଏ, କାରଣ 3ଟି ଗଣ୍ଠି ତ୍ରିଦେବ ଯଥା ବ୍ରହ୍ମା, ବିଷ୍ଣୁ ଓ ମହେଶଙ୍କ ସହିତ ଜଡ଼ିତ ରହିଥାଏ। ରାକ୍ଷୀର ପ୍ରଥମ ଗଣ୍ଠି ଭାଇଙ୍କ ଜୀବନ ପାଇଁ ବନ୍ଧାଯାଏ। କୁହାଯାଏ ଭାଇଙ୍କ ଆୟୁ ଏଥିରେ ଲମ୍ବା ହୋଇଯାଏ। ରାକ୍ଷୀର ଦ୍ୱିତୀୟ ଗଣ୍ଠି ଭଉଣୀର ଦୀର୍ଘ ଜୀବନ ପାଇଁ ବିବେଚନା କରାଯାଏ। ଯେତେବେଳେ ଭଉଣୀମାନେ ଭାଇକୁ ରାକ୍ଷୀ ବାନ୍ଧନ୍ତି, ସେତେବେଳେ ରାକ୍ଷୀର ଦ୍ୱିତୀୟ ଗଣ୍ଠି ନିଜ ବୟସ ପାଇଁ ବିବେଚନା କରାଯାଏ। ଏହା ସହିତ ତ୍ରିଦେବଙ୍କ କୃପା ମଧ୍ୟ ଲାଭ ହୋଇଥାଏ। ରାକ୍ଷୀର ତୃତୀୟ ଗଣ୍ଠି ଭାଇ ଓ ଭଉଣୀଙ୍କ ମଧ୍ୟରେ ମଧୁରତା ଏବଂ ସୁରକ୍ଷା ଆଣିବ ବୋଲି ବିଶ୍ୱାସ କରାଯାଏ। ଏହା ଉଭୟଙ୍କ ପବିତ୍ର ସମ୍ପର୍କକୁ ମଜବୁତ ରଖେ। ତେଣୁ ଆପଣମାନେ ଯଦି ଏହା ସମ୍ପର୍କରେ ଜାଣିନାହାନ୍ତି, ତେବେ ଆମ ଭିଡ଼ିଓ ଦେଖି ବୁଝିଯାଆନ୍ତୁ। ଆଉ ଏଥର ଆପଣ ମଧ୍ୟ ନିଜ ଭାଇ ପାଇଁ ରାକ୍ଷୀ ଆଣିଲେ 3ଟି ଗଣ୍ଠି ପକାଇ ଭାଇର ଶୁଭ ମନାସି ତାଙ୍କୁ ରାକ୍ଷୀ ପିନ୍ଧାନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।